ଜୟଗୁରୁ। ଆଜିର ପ୍ରଶ୍ନ, କେଉଁ ଦେଶରେ କୁକୁରକୁ ପୂଜା କରାଯାଏ? ଅପସନ୍ ଏ ପାକିସ୍ତାନ, ଅପସନ୍ ବି ନେପାଳ, ଅପସନ୍ ସି ଶ୍ରୀଲଙ୍କା, ଅପସନ୍ ଡି ଭୁଟାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନେପାଳ। ନେକ୍ସଟ, କେଉଁ ପଶୁର କ୍ଷୀର ଗୋଲାପୀ ରଙ୍ଗର ହୋଇଥାଏ? ଅପସନ୍ ଏ ଓଟ, ଅପସନ୍ ବି ଜିରାଫ, ଅପସନ୍ ସି ହିପୋ, ଅପସନ୍ ଡି ହାତୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହିପୋ। ନେକ୍ସଟ, ଭାରତର ସବୁଠାରୁ ଛୋଟ ରାଜ୍ୟ କେଉଁଟି? ଅପସନ୍ ଏ ତ୍ରିପୁରା, ଅପସନ୍ ବି ମଣିପୁର, ଅପସନ୍ ସି ଉତ୍ତରପ୍ରଦେଶ, ଅପସନ୍ ଡି ଗୋଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗୋଆ। ନେକ୍ସଟ, କେଉଁ ରାଜ୍ୟରେ ଝାନ୍ସୀ ନଗର ରହିଛି? ଅପସନ୍ ଏ ତ୍ରିପୁରା, ଅପସନ୍ ବି ମଣିପୁର, ଅପସନ୍ ସି ଉତ୍ତରପ୍ରଦେଶ, ଅପସନ୍ ଡି ଗୋଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉତ୍ତରପ୍ରଦେଶ। ନେକ୍ସଟ, ଶାନ୍ତିର ପ୍ରତୀକ କେଉଁ ପକ୍ଷୀକୁ ମାନନ୍ତି? ଅପସନ୍ ଏ ମୟୂର, ଅପସନ୍ ବି ହଂସ, ଅପସନ୍ ସି ପାରା, ଅପସନ୍ ଡି କୋଇଲି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପାରା। ନେକ୍ସଟ, ଭାରତ ରତ୍ନ କାହା ଦ୍ୱାରା ପ୍ରଦାନ କରାଯାଏ? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ପ୍ରଧାନମନ୍ତ୍ରୀ, ଅପସନ୍ ସି ମୁଖ୍ୟମନ୍ତ୍ରୀ, ଅପସନ୍ ଡି ରାଜ୍ୟପାଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାଷ୍ଟ୍ରପତି। ନେକ୍ସଟ, କେଉଁ ଫୁଲ 12 ବର୍ଷରେ ଥରେ ଫୁଟିଥାଏ? ଅପସନ୍ ଏ ଗୋଲାପ ଫୁଲ, ଅପସନ୍ ବି ନୀଳକଣ୍ଠ ଫୁଲ, ଅପସନ୍ ସି ନୀଳ କୁରଞ୍ଜି ଫୁଲ, ଅପସନ୍ ଡି ନାଗପୁଷ୍ପ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନୀଳ କୁରଞ୍ଜି ଫୁଲ। ନେକ୍ସଟ, ସୂର୍ଯ୍ୟ କିରଣରେ କେଉଁ ଭିଟାମିନ୍ ମିଳିଥାଏ? ଅପସନ୍ ଏ ଭିଟାମିନ୍ ଡି, ଅପସନ୍ ବି ଭିଟାମିନ୍ କେ, ଅପସନ୍ ସି ଭିଟାମିନ୍ ଏ, ଅପସନ୍ ଡି ଭିଟାମିନ୍ ବି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭିଟାମିନ୍ ଡି। ନେକ୍ସଟ, କଦଳୀ ସହିତ କ'ଣ ଖାଇଲେ ମଣିଷର ମୃତ୍ୟୁ ହୋଇଥାଏ? ଅପସନ୍ ଏ କ୍ଷୀର, ଅପସନ୍ ବି ଚା, ଅପସନ୍ ସି ମାଛ, ଅପସନ୍ ଡି ଅଣ୍ଡା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଣ୍ଡା। ନେକ୍ସଟ, ଭାରତରେ ବର୍ତ୍ତମାନ କେତୋଟି ରାଜ୍ୟ ରହିଛି? ଅପସନ୍ ଏ 28ଟି, ଅପସନ୍ ବି 29ଟି, ଅପସନ୍ ସି 30ଟି, ଅପସନ୍ ଡି 27ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 28ଟି। ନେକ୍ସଟ, କେଉଁ ଗଛ ସର୍ବାଧିକ ଅମ୍ଳଜାନ ଦେଇଥାଏ? ଅପସନ୍ ଏ ନିମ ଗଛ, ଅପସନ୍ ବି ଆମ୍ବ ଗଛ, ଅପସନ୍ ସି ବରଗଛ, ଅପସନ୍ ଡି ଅଶ୍ୱତ୍ଥ ଗଛ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଶ୍ୱତ୍ଥ ଗଛ। ନେକ୍ସଟ, କେଉଁ ଦେଶରେ ସୂର୍ଯ୍ୟ ରାତ୍ରି 12ଟାରେ ଉଦୟ ହୋଇଥାଏ?
ଅପସନ୍ ଏ ନରୱେ, ଅପସନ୍ ବି ଜାପାନ, ଅପସନ୍ ସି ଭାରତ, ଅପସନ୍ ଡି ଇଂଲଣ୍ଡ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନରୱେ। ନେକ୍ସଟ, କଳା ହୀରା କାହାକୁ କୁହାଯାଏ? ଅପସନ୍ ଏ ଅଙ୍ଗାର, ଅପସନ୍ ବି କୋଇଲା, ଅପସନ୍ ସି ପେଟ୍ରୋଲ, ଅପସନ୍ ଡି କଫି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୋଇଲା।